ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମକୁ ନିୟମିତ ଦେଖୁଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଏ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ସନ୍ତୁଷ୍ଟଜନକ ମୃତ୍ୟୁ। ସନ୍ତୁଷ୍ଟଜନକ ମୃତ୍ୟୁ, ପ୍ରଭୁଙ୍କ ଲୋକମାନଙ୍କ ଜୀବନ ଯେତେବେଳେ ମୃତ୍ୟୁ ଆସେ ସେମାନେ ସନ୍ତୁଷ୍ଟ ଭାବରେ ତାକୁ ଗ୍ରହଣ କରନ୍ତି। ଗୋଟେ ସନ୍ତୁଷ୍ଟ, ଦୁଃଖ ଲାଗେ, ବିଚ୍ଛେଦ ସକାଶେ ଶୋକ ହୁଏ, କିନ୍ତୁ ସନ୍ତୁଷ୍ଟ ଥାଏ। ଫିଲିପିଓ ତାର ପ୍ରଥମ ଅଧ୍ୟାୟ ତାର 21-22-23, କାରଣ ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ, ପୁଣି ମୃତ୍ୟୁ ଭୋଗ ଲାଭଜନକ। ଦେଖନ୍ତୁ କେତେ ସନ୍ତୁଷ୍ଟ, ମରିବାଟା ମୋ ପାଇଁ ଲାଭ ଅଟେ, କିନ୍ତୁ ଶରୀରରେ ଜୀବନ ଧାରଣ ଯଦି ମୋ ପକ୍ଷରେ ଫଳପ୍ରଦ କାର୍ଯ୍ୟ ସାଧକ ହୁଏ ତେବେ ମୁଁ କ'ଣ ପସନ୍ଦ କରିବି ତାହା ଜାଣେ ନାହିଁ। ମୁଁ ଦୁଇଟି ବିଷୟ ଘେନି ମହାସମସ୍ୟାରେ ପଡ଼ିଅଛି। ଇହଲୋକରୁ ପ୍ରସ୍ଥାନ କରି ଖ୍ରୀଷ୍ଟଙ୍କ ସହିତ ରହିବା ମୋହର ଇଚ୍ଛା, କାରଣ ତାହା ଅତୀବ ଶ୍ରେୟସ୍କର। ମାନେ ଜଣେ ସାଧୁ, ଜଣେ ବିଶ୍ୱାସୀ, ଜଣେ ଈଶ୍ୱର ଭକ୍ତ, ତା ପାଇଁ ମୃତ୍ୟୁ ଭୋଗ ଗୋଟେ ସନ୍ତୁଷ୍ଟର କାରଣ ହେବା ଦରକାର। ଆପଣ ଅସୁସ୍ଥ ଭାବରେ ମୃତ୍ୟୁଭୋଗ କରନ୍ତୁ, ବା ତାଡ଼ିତ ହୋଇ ମୃତ୍ୟୁଭୋଗ କରନ୍ତୁ, ବା ଆକସ୍ମିକ ଦୁର୍ଘଟଣାର ଶିକାର ହୁଅନ୍ତୁ, ତା ବଡ଼ ବିଷୟ ନୁହେଁ। କିନ୍ତୁ ମୃତ୍ୟୁ ଗୋଟେ ଆନନ୍ଦଦାୟକ ହେବା ଦରକାର, ସନ୍ତୁଷ୍ଟଜନକ ହେବା ଦରକାର। ଏଠି ଆମେ ସେୟା ଦେଖୁଛୁ। ସାଧୁ ପାଉଲ କ'ଣ କହୁଛନ୍ତି, କାରଣ ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ, ଯଦି ମୁଁ ବଞ୍ଚିବି, ମୁଁ ବଞ୍ଚିକି ଯେଉଁ କାର୍ଯ୍ୟଗୁଡ଼ାକ କରୁଛି, ମୋର ବଞ୍ଚିବାର ଉଦ୍ଦେଶ୍ୟ ଖ୍ରୀଷ୍ଟ ଅଟନ୍ତି। ମୁଁ ଖ୍ରୀଷ୍ଟଙ୍କ ପାଇଁ ବଞ୍ଚିଛି, ଆଉ ବଞ୍ଚିବାର ଅନ୍ୟ କୌଣସି ଉପାୟ ନାହିଁ, ଅନ୍ୟ କୌଣସି କାରଣ ମଧ୍ୟ ନାହିଁ। ସେ କହୁଛନ୍ତି, ଆଉ ଗୋଟେ ବିଷୟ କହୁଛନ୍ତି, ମୃତ୍ୟୁ ଭୋଗ ଲାଭଜନକ। ଗୋଟେ ଖ୍ରୀଷ୍ଟାଶ୍ରିତ ଲୋକ ପାଇଁ, ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ପାଇଁ ମୃତ୍ୟୁ ଭୋଗ କ'ଣ ଅଟେ, ଲାଭଜନକ ଅଟେ, ଲାଭଜନକ। ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ, ଏଭଳି ଭାବରେ ଗୋଟେ ମୃତ୍ୟୁ ଭୋଗର ସନ୍ତୁଷ୍ଟ ହେବା ପାଇଁ, ଯେ ଆସନ୍ତାକାଲି ହୁଏତ ଆପଣଙ୍କ ଜୀବନରେ ଏ ପ୍ରକାର ପରିସ୍ଥିତି ଆସିପାରେ, ଆମ ଜୀବନରେ ଆସିପାରେ, ମୃତ୍ୟୁ କେତେବେଳେ ବି ଆସିପାରେ, କେଉଁ ମାଧ୍ୟମରେ ଆସିପାରେ, କିନ୍ତୁ ସେହି ସମୟରେ ଆମେ ଆନନ୍ଦର ସହିତ ତାହାକୁ ଗ୍ରହଣ କରିବା ପାଇଁ ଗୋଟେ ପ୍ରସ୍ତୁତି ରହିବା ଦରକାର, କାରଣ ତାହା ଆମ ପାଇଁ ଦୁଃଖଦାୟକ ନୁହେଁ, ତା ଆମ ପାଇଁ ଆନନ୍ଦଦାୟକ ଅଟେ, କାରଣ ଆମେ ପ୍ରଭୁଙ୍କ ସହିତ ସଦାକାଳ ରହିବା ପାଇଁ ଯାଉଛୁ, ଯାହାଙ୍କୁ ଆମେ ସେବା କରିଛୁ, ଯାହାଙ୍କ ପାଇଁ ଦୁଃଖ ସହିଛୁ, ଯାହାଙ୍କୁ ଆମେ ପ୍ରେମ କରୁଥିବାରୁ ପବିତ୍ର ଜୀବନ କାଟୁଛୁ, ଧାର୍ମିକ ଜୀବନଯାପନ କରିବା କାଟିବା ପାଇଁ ଚେଷ୍ଟା କରୁଛୁ, ଆମେ ତାଙ୍କ କତିକି ରହିବା ପାଇଁ ଯାଉଛୁ। ଆଉ ସେଠି ଯିବା ପାଇଁ ଗୋଟିଏ ମାଧ୍ୟମ ଅଛି ରେପ୍ଚର ପୂର୍ବରୁ, ତାହା ହେଉଛି ମୃତ୍ୟୁ। ତେଣୁ ମୃତ୍ୟୁ ଗୋଟେ ସନ୍ତୁଷ୍ଟଜନକ ହେବା ଦରକାର। ଗୀତ 116 ତାର 15 ଲେଖାଯାଉଛି, ସଦାପ୍ରଭୁଙ୍କ ଦୃଷ୍ଟିରେ ତାହାଙ୍କ ସଦ୍ଭକ୍ତମାନଙ୍କ ମରଣ ବହୁମୂଲ୍ୟ ଅଟେ। ଯେଉଁଦିନ ପ୍ରଭୁଙ୍କର ସଦ୍ଭକ୍ତମାନେ ମୃତ୍ୟୁବରଣ କରିବେ, ଏ ଜଗତକୁ ଛାଡ଼ିବେ, ତାହା ପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟେ, ବହୁମୂଲ୍ୟ ଅଟେ। ଆଉ ଅନ୍ୟ କାହାର ମୃତ୍ୟୁ ବହୁମୂଲ୍ୟ ଲେଖାଯାଉ ନାହିଁ, ସଦାପ୍ରଭୁଙ୍କ ଦୃଷ୍ଟିରେ ତାହାଙ୍କ ସଦ୍ଭକ୍ତମାନଙ୍କ। ଏଠିକୁ ରାଜା, କୋ ମନ୍ତ୍ରୀ, କୋ ଶିଳ୍ପପତି, କୋ ବୈଜ୍ଞାନିକ, କୋ ମହାନାୟକ, ତା କଥା ଲେଖାଯାଉ ନାହିଁ, ସଦାପ୍ରଭୁଙ୍କ ଦୃଷ୍ଟିରେ ତାହାଙ୍କ ସଦ୍ଭକ୍ତମାନଙ୍କ ମରଣ ବହୁମୂଲ୍ୟ ଅଟେ। ଏହାକୁ କ'ଣ କୁହାଯିବ, ଯେ ସନ୍ତୁଷ୍ଟଜନକ ମୃତ୍ୟୁ, ଯେଉଁ ମୃତ୍ୟୁରେ ପ୍ରଭୁ ବି ସନ୍ତୁଷ୍ଟ, ଆପଣ ବି ସନ୍ତୁଷ୍ଟ ହେବା ଦରକାର।
জগত পরিত্যাগ করা আপনার সন্তুষ্টজনক হওয়া দরকার, কারণ আপনার প্রভুঙ্ স্থল রহবা যাচ্ছেন। প্রভু আপনার মতো বুঝবা সাহায্য করুন। আগামী সময় আমার জীবনের মৃত্যু কিভাবে ভাবে আসবে আমি জানু না, কিন্তু আসবা সময় আমি যেপর আনন্দর সহিত তাঙ্ক সহিত সাক্ষাৎ করা যাইপারি সেভাবে ভাবে আমি জীবন যাপন করা আবশ্যক। প্রভু আপনার আশীর্বাদ করুন, আসন্তু প্রার্থনা করি। অনুগ্রহকারী পিতা পরমেশ্বর আপনার দাস ভাবে প্রার্থনা করুছি, প্রত্যেক অনুগ্রহ করতু প্রভু, যেপরি মৃত্যু আমি বেদনাদায়ক বিষাদপূর্ণ নহই, প্রভু মৃত্যু আমি গোটে সন্তুষ্টজনক হো। সাধু পাউল কহিলা ভালিয়া প্রভু লাভজনক অটে, প্রভু দৃষ্টি সন্তুষ্টকর অটে। প্রভু আপনার অনুগ্রহ করতু, দয়া করতু, প্রত্যেক আপনার স্তর খিলি প্রভু। আগামী সময় এই তাড়না মধ্যে, কষ্ট মধ্যে, বেদনা মধ্যে বিশ্বস্ত বিশ্বাসী মানে যেপরি আপনার সমর্পিত হয়ে প্রভু জীবন যাপন করে পারিবে, আপনার আহ্বান কেতবে আসিপারে প্রভু, অবা যীশুঙ্কর আগমন কেতবে আসিপারে আমি জানু না, কিন্তু সর্বদা প্রস্তুত রহবা আমাকে অনুগ্রহ করতু। আদর মহিমা গৌরব আপনার দিয়ে প্রার্থনা মোর প্রাণর প্রিয় যীশুঙ্ নামে মাগিলি, আমিন। প্রভু আপনার প্রত্যেকঙ্কু বাহুল রূপে আশীর্বাদ করতু, আসন্তকালি নূয় অধ্যায়ে জড়িত হওয়া বিদায় দিও, নমস্কার।